ଫାଇନାଲି ମ୍ୟାମ୍ ମୋ ପାର୍ସଲ୍ ଆସିଯାଇଛି ପ୍ରିୟଙ୍କା କଲେକ୍ସନ୍ରୁ। ମୁଁ ବହୁତ ହାପି, ଯେହେତୁ ମୋ ମନ ଟିକେ ଭୟ ଥିଲା ଯେ ଏଇ ପାର୍ସଲ୍ ଆସିବ ନ ଆସିବ, ଫାଇନାଲି ଆସିଯାଇଛି। ବୁଲୁଛି ମ୍ୟାମ୍, ବହୁତ ସୁନ୍ଦର ହେଇଛି ମ୍ୟାମ୍। ମୁଁ ଯେତିକି ଭାବିନଥିଲି ତାଠୁ ଅଧିକା ପାଇଛି, ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଜିନିଷ, ବହୁତ ସୁନ୍ଦର ଲାଗୁଛି ମ୍ୟାମ୍। ଥ୍ୟାଙ୍କ ୟୁ ସୋ ମଚ୍। ଭାବିନଥିଲି ବି ମାନେ ଏତେ ସୁନ୍ଦର ଜିନିଷ ଆସିବ ଏତେ କମ୍ ପ୍ରାଇସ୍ରେ। ମୁଁ ତ ବହୁତ ଖୁସି ମ୍ୟାମ୍। ଥ୍ୟାଙ୍କ ୟୁ ସୋ ମଚ୍। ଏତେ କମ୍ ପ୍ରାଇସ୍ରେ ବି କେଉଁ ଜାଗାରେ ବି ତୁମକୁ ଏତେ ସୁନ୍ଦର ଜିନିଷ ମିଳିବନି। ମୁଁ ତ ବହୁତ ଖୁସି, ସୋ ହାପି ମ୍ୟାମ୍, ସୋ ହାପି। ଦେଖ ଥ୍ୟାଙ୍କ ୟୁ ସୋ ମଚ୍ ମ୍ୟାମ୍, ଥ୍ୟାଙ୍କ ୟୁ। Thank you so much.